बंधुगण नमस्कार। कोविड 19 रो सफल मुकाबला करिवा पई राज्य सरकार सदा जाग्रत और प्रचेष्टारत। कोविड 19 रो टिकिनिकी खबर पहुंचाई सचेतनता सृष्टि पई आमे सबुबेले आमर निष्ठापर उद्यम जारी रखिछु। वर्तमान कोविड 19 संक्रांत एक विशेष सूचना प्रदान करिवा पई आम गहन रे स्वास्थ्य और परिवार कल्याण विभाग प्रमुख शासन सचिव श्रीयुक्त निकुंज बिहारी धल एवं डीएमईटर निर्देशक डॉक्टर सी बी के महांती उपस्थित अछन्ते। मुं वर्तमान अनुरोध करुछि से मान सविशेष विवरण प्रदान करिए। बंधुगण गुड आफ्टरनून। आज होउछि गोटे आम हेल्थ सिस्टम पे गोटे बहुत गुरुत्वपूर्ण दिन। आज होउछि वर्ल्ड हेल्थ डे। कोरोना एपिडेमिक पई आमे जो स्तर रे आकु सेलिब्रेट करिबा कथा करि पारु नाहु, किंतु एई अवसर रे मु कार्यरत समस्त डाक्टर, नर्स, फार्मासिस्ट, लैब टेक्नीशियन, अटेंडेंट एपरिकी कम्युनिटी स्तर रे कार्य करथिबा हेल्थ वर्कर मेल फीमेल आशा समस्तंकु मो तरफरु आम विभाग तरफरु एवं सरकारक तरफरु हार्दिक अभिनंदन जणाउछि एवं सेमानकर परिवार वर्ग को मध्य मोर हार्दिक अभिनंदन जनावी। आउ ए वर्षर थीम होउची जे इज डेडिकेटेड दिस इयर्स वर्ल्ड हेल्थ डे इज डेडिकेटेड टू द नर्सेस एंड द मिडवाइफ्स। नर्सेस एवं मिडवाइफ माने आमको सुरक्षित रखिबा पई तांकर जो अवदान सेटा होउची बहुत उच्च कोटीर, तेणु से मानंकु मु स्पेशियली अवसर रे अभिनंदन जनावी। मु दुई तीनटा कथा आपण मानक सामने रखिबाकु चाहूँची। गोटे कथा होची जे आमे ओडिशा सरकार आमे बहुत प्रथम रु एटा जानिलु जे कोविड होची गोटे हाईली इनफेक्टिशियस डिजीज, तेणु कोविड पेशेंट मानकु ट्रीटमेंट करिबाकु हेले आमकु सेपरेट हॉस्पिटल सृष्टि करिबाकु पडिबो। एवं जेउ डाक्टर नर्स एवं अन्यान्य मेडिकल वर्कर माने कोविड पेशेंट कर केयर नेबे ସେମାନେ ଅନ୍ୟ ଅନ୍ୟ ପେସେଣ୍ଟଙ୍କର କେୟାର ନେବେ ନାହିଁ। ସେଥିପାଇଁ ଆପଣମାନେ ସମସ୍ତେ ଜାଣନ୍ତି ଏପର୍ଯ୍ୟନ୍ତ 7ଟି ହସ୍ପିଟାଲକୁ କୋଭିଡ଼ ହସ୍ପିଟାଲ ଭାବରେ ଡେଜିଗ୍ନେଟ୍ କରାଯାଇଛି ଏବଂ ଖୁବ୍ ଅଳ୍ପ ଦିନ ଭିତରେ ପ୍ରାୟ ସମସ୍ତ ଜିଲ୍ଲାରେ ମଧ୍ୟ କୋଭିଡ଼ ହସ୍ପିଟାଲ ଉପଲବ୍ଧ ହେବ, ଯେଉଁଥିରେ କୋଭିଡ଼ ସସ୍ପେକ୍ଟ ବା କନଫର୍ମ କେସ୍ମାନଙ୍କୁ ଆଇସୋଲେସନ୍ ବା ଟ୍ରିଟମେଣ୍ଟ କରାଯାଇପାରିବ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ ଆମର ଯେଉଁ କଟକରେ ଯେଉଁ ଅଛି ଆମର मोस्ट प्रेस्टिजियस मेडिकल कॉलेज एससीबी मेडिकल कॉलेज हॉस्पिटल से कौनसी कोविड पेशेंट नहांती, तेणु आपण माने बिना द्विधारे एससीबी मेडिकल कॉलेज को ट्रीटमेंट पई आसी परिवे। सेही भली सिटी हॉस्पिटल कटक रे मध्य कौनसी कन्फर्म कोविड केस नहांती बा राज्यर कौनसी डिस्ट्रिक्ट हेडक्वार्टर हॉस्पिटल बा मेडिकल कॉलेज रे कोविड केस नहांती। केवल आमर कैपिटल हॉस्पिटल रे जणे कोविड नेगेटिव केस अछंती, ତାଙ୍କୁ ବହୁତ ଷ୍ଟ୍ରିକ୍ଟ ଆଇସୋଲେସନରେ ରଖାଯାଇଛି ଏବଂ ତାଙ୍କର ସାମ୍ପୁଲ ମଧ୍ୟ ରିସେଣ୍ଟ ସାମ୍ପୁଲ ନେଗେଟିଭ ଆସିଛି। 24 ଘଣ୍ଟା ଭିତରେ ତାଙ୍କର ଦ୍ୱିତୀୟ ସାମ୍ପୁଲ ନେଗେଟିଭ ଆସିଲେ ତାଙ୍କୁ ମଧ୍ୟ ଆମେ ଡିସଚାର୍ଜ କରିଦେବୁ। ବର୍ତ୍ତମାନ ରାଜ୍ୟର ଯେଉଁ କୋଭିଡ଼ ହସ୍ପିଟାଲ ଆମେ କରିଛୁ, ଯେପରିକି ଆପଣ ଜାଣନ୍ତି ଭୁବନେଶ୍ୱରରେ 2ଟି ଆମର ଅଛି, କିମ୍ସ ହସ୍ପିଟାଲ ଏବଂ ସମ୍ ହସ୍ପିଟାଲ, ଏବଂ କଟକରେ ଯେମିତି ଅଛି ଆମର ଅଶ୍ୱିନୀ ହସ୍ପିଟାଲ। ଆମର ଯେଉଁ କନଫର୍ମ କେସ୍ ଆସୁଛି ଆମେ ଟ୍ରିଟମେଣ୍ଟ ପାଇଁ ସେହିସବୁ ଫାସିଲିଟିକୁ ଆମେ ରେଫର କରୁଛୁ। ତାପରେ ମୁଁ ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଯଦି ଆପଣମାନଙ୍କୁ କୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି ତାହେଲେ ଆପଣ ହସ୍ପିଟାଲକୁ ଆସିବା ଆବଶ୍ୟକତା ନାହିଁ। ଆପଣ ପ୍ରଥମେ 104 ହେଲ୍ପ ଲାଇନ୍କୁ କଲ୍ କରିବେ, ଯେଉଁଥିରେ ମଧ୍ୟ ସବୁ ସମୟରେ 24/7 ଏଇଟା କାର୍ଯ୍ୟ କରୁଛି ଏବଂ ପ୍ରତି ସିଫ୍ଟରେ ଆମର ଡାକ୍ତର ଉପଲବ୍ଧ ଅଛନ୍ତି। ସେମାନେ ଆପଣଙ୍କର କେସ୍ ହିଷ୍ଟ୍ରି ନେବେ, ଟ୍ରାଭେଲ ହିଷ୍ଟ୍ରି ନେବେ ଏବଂ ତାପରେ ଯେଉଁଠି ସେମାନେ ଉପଲବ୍ଧି କରିବେ ଯେ ଆପଣଙ୍କୁ ଫର୍ଦର ଫଲୋଅପ୍ ଦରକାର, ତାହେଲେ ଆମେ ଆପଣଙ୍କୁ ନିୟରେଷ୍ଟ ଆଇସୋଲେସନ୍ ଫ୍ୟାସିଲିଟିକୁ ଆମେ ସିଫ୍ଟ କରିବୁ ଏବଂ ସେଠି ଆପଣଙ୍କୁ ଅନ୍ୟମାନଙ୍କଠୁ ଅଲଗା କରି ରଖାଯିବ। ଆପଣଙ୍କର ଆବଶ୍ୟକ ସ୍ଥଳେ ସାମ୍ପୁଲ ଟେଷ୍ଟ ଆମେ କରିବୁ ଏବଂ ସାମ୍ପୁଲ ଟେଷ୍ଟ କଲେ ଯଦି ପଜିଟିଭ କେସ୍ ଆସିବ ତାହେଲେ ଆମେ ଆପଣଙ୍କୁ ମଧ୍ୟ କୋଭିଡ଼ ହସ୍ପିଟାଲକୁ ଟ୍ରାନ୍ସଫର୍ କରିବୁ ସ୍ପେସିଆଲ ପ୍ରୋସିଜିଓର ଫଲୋ କରିକି। ଆଣ୍ଡ ଲେଟ୍ ମି ମଧ୍ୟ ଆପଣମାନଙ୍କୁ ଆସ୍ୟୋର କରିବାକୁ ଚାହିଁବି ଯେ କୋଭିଡ଼ରେ ଆପଣ ସୁସ୍ଥ ହୋଇକି ଘରକୁ ଫେରିବେ। ଯଦି ଆପଣଙ୍କର ଅନ୍ୟ କୌଣସି କୋ ମର୍ବିଡ଼ିଟି କଣ୍ଡିସନ୍ କାହାର ନାହିଁ ତାହେଲେ
ଆପଣ ସୁସ୍ଥ ହୋଇକି ଫେରିବେ। ଆପଣମାନଙ୍କୁ ଆମେ ଆଗରୁ କହିଥିଲୁ ଯେ ଏମ୍ସରୁ ଜଣେ ପେସେଣ୍ଟ ଏବଂ କ୍ୟାପିଟାଲ ହସ୍ପିଟାଲରୁ ଜଣେ ପେସେଣ୍ଟ ସେ ଫୁଲି ରିକଭର କରିକି ଘରକୁ ଫେରିଛନ୍ତି। ଆମେ ସମସ୍ତ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ ବା ପ୍ରାଇଭେଟ ହସ୍ପିଟାଲ ହେଉ, ସମସ୍ତଙ୍କୁ କହିଛୁ ଯେ ଯଦି ଫ୍ଲୁ ଲାଇକ୍ ସିମ୍ପଟମ୍ ନେଇକି କେହି ବ୍ୟକ୍ତି ଆସନ୍ତି ସିଏ ପୁରା ଅଲଗା ଲାଇନ୍ରେ ଆସିବେ। ସେମାନଙ୍କ ପାଇଁ ପୁରା ଅଲଗା ଏଣ୍ଟ୍ରି ରହିବ, ଅଲଗା ଏକ୍ଜିଟ୍ ରହିବ। ସାଧାରଣ ପେସେଣ୍ଟମାନଙ୍କ ସହିତ ତାଙ୍କର କୌଣସି ସଂସ୍ପର୍ଶ ଆସିବେ ନାହିଁ। ଏବଂ ଯେଉଁ ଡାକ୍ତର ନର୍ସମାନେ ମଧ୍ୟ ଏହି ପ୍ରକାର ପେସେଣ୍ଟକୁ ଏକ୍ଜାମିନ୍ କରିବେ ତାଙ୍କୁ ମଧ୍ୟ ଆମେ N95 ମାସ୍କ ଯୋଗାଇ ଦେବାକୁ ଆମେ ବନ୍ଦୋବସ୍ତ କରିଛୁ। ତେଣୁ ଆମର ଯେଉଁ ଡକ୍ଟରମାନେ ବା ନର୍ସମାନେ ବା ହେଲ୍ଥ ୱାର୍କର୍ମାନେ ଏହିଭଳି ପେସେଣ୍ଟମାନଙ୍କୁ ସ୍କ୍ରିନିଂ କରୁଛନ୍ତି ସେମାନେ ଫୁଲି ପ୍ରୋଟେକ୍ଟେଡ଼ ଅଛନ୍ତି। ତେଣୁ ଏ ବିଷୟରେ ମୁଁ ସମସ୍ତଙ୍କୁ ଫୁଲି ଆସ୍ୟୋର୍ କରିବାକୁ ଚାହୁଁଛି। ଆଉ ପ୍ରାଇଭେଟ୍ ହସ୍ପିଟାଲମାନେ, ପ୍ରାଇଭେଟ୍ ହସ୍ପିଟାଲକୁ ମୁଁ ଆଗରୁ କହିଛି ଯେ ପ୍ରାଇଭେଟ୍ ହସ୍ପିଟାଲ ହେଉଛନ୍ତି ଆମର ହେଲ୍ଥ କେୟାର ସିଷ୍ଟମର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ସେମାନେ ଜନସାଧାରଣଙ୍କୁ ଉତ୍ତମ ଏବଂ ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେମାନେ ମଧ୍ୟ ସରକାରଙ୍କୁ ସହଯୋଗ କରିଆସିଛନ୍ତି, କିନ୍ତୁ ବର୍ତ୍ତମାନ ହେଉଛି ଗୋଟିଏ ଏକ୍ସେପ୍ସନାଲ୍ ପରିସ୍ଥିତି। କୋଭିଡ଼କୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟିଏ ଗ୍ଲୋବାଲ୍ ପାଣ୍ଡେମିକ୍ ଭାବରେ ଡିକ୍ଲେୟାର କରିଛନ୍ତି ଏବଂ ଏହି ପାଣ୍ଡେମିକ୍ର ମୁକାବିଲା କରିବାକୁ ହେଲେ ଆମକୁ ସମସ୍ତଙ୍କର ସହଯୋଗ ଲୋଡ଼ା। ତେଣୁ ସରକାରଙ୍କର ଯେଉଁ ରେଗୁଲେସନ୍ ଅଛି ତାକୁ ପ୍ରାଇଭେଟ୍ ହସ୍ପିଟାଲମାନେ ମାନିବାକୁ ବାଧ୍ୟ। ସରକାରୀ ହସ୍ପିଟାଲମାନଙ୍କରେ ଯେପରି ସେପାରେଟ୍ ଫ୍ଲୁ ପାଇଁ ସ୍କ୍ରିନିଂ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ଓପିଡ଼ିଆର ସେପାରେଟ୍ ଓପିଡ଼ି ଆରେଞ୍ଜମେଣ୍ଟ, ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ମଧ୍ୟ ସେହିଭଳିଆ ମଧ୍ୟ କରିବାକୁ ପଡ଼ିବ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ କହିବି ଯେ କୌଣସି ଯେଉଁ ପ୍ରାଇଭେଟ୍ ହସ୍ପିଟାଲ କୋଭିଡ଼ ହସ୍ପିଟାଲ ଭାବରେ ଡିକ୍ଲେୟାର ହୋଇନାହିଁ ସେ ପ୍ରାଇଭେଟ୍ ହସ୍ପିଟାଲରେ ଆପଣ କୌଣସି କୋଭିଡ଼ ପେସେଣ୍ଟକୁ ଆଡ଼ମିଟ୍ କରିବେ ନାହିଁ। ଆପଣ ଯେଉଁଠି ସସ୍ପେକ୍ଟ ଅଛି ବା ଯେଉଁଠି ପ୍ରୋବାବିଲିଟି ଅଛି ଆପଣ ତାଙ୍କୁ ଆଇସୋଲେଟ୍ କରି ରଖିବେ। ଆପଣ ଆମ IDSP ୟୁନିଟ୍କୁ ଜଣାଇବେ, ଆମେ ତାଙ୍କର ଟେଷ୍ଟିଂ କରିବୁ ଏବଂ ଯେଉଁ ଡାକ୍ତରମାନେ ନର୍ସମାନେ ଅନ୍ୟମାନେ ସେହିଭଳି ପ୍ରୋବାବଲ୍ କେସ୍ର କେୟାର ନେଉଛନ୍ତି ସେମାନଙ୍କୁ ମଧ୍ୟ ଆପଣ ଆଇସୋଲେଟ୍ କରିକି ରଖିବେ। ଏବଂ ଆମେ ଏହି ପ୍ରକାର ସହଯୋଗ ମିଳିଲେ ହିଁ, ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କଲେ ହିଁ ଆମେ କୋଭିଡ଼ର ଆମେ ମୁକାବିଲା କରିପାରିବା। ଏବଂ କୋଭିଡ଼ ଯେହେତୁ ହେଉଛି ବହୁତ ହାଇଲି ଇନଫେକ୍ଟିସିୟସ୍ ଡିଜିଜ୍, ସେଥିପାଇଁ ଇନଫେକ୍ସନ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଇଜ୍ ଦ ମୋଷ୍ଟ କ୍ରିଟିକାଲ୍ ଆସ୍ପେକ୍ଟ। ଏଇଟା ହେଉଛି ଗୋଟେ ଟେକ୍ନିକାଲ୍ ସବଜେକ୍ଟ, ତେଣୁ ଏ ବିଷୟରେ ଅଧିକ କହିବା ପାଇଁ କୋଭିଡ଼ ହସ୍ପିଟାଲରେ ଆମେ କି ପ୍ରକାର ପ୍ରିକସନ୍ ନେଉଛୁ ଯେ ମୁଁ ଜାଣିଛି ଜନସାଧାରଣ ଟିକେ ଆପ୍ରିହେନ୍ସିଭ୍ ଅଛନ୍ତି। ଆମର ବମ୍ବେରେ କିଛି ହସ୍ପିଟାଲରେ ଷ୍ଟାଫ୍ମାନେ ଡକ୍ଟରମାନେ ଇନଫେକ୍ଟ ହୋଇଗଲେଣି, ତେଣୁ ଆପଣମାନଙ୍କର ଡେଫିନେଟଲି ଏ ବିଷୟରେ କିଛି ଆପ୍ରିହେନ୍ସନ୍ ହେବା ସ୍ୱାଭାବିକ। କିନ୍ତୁ ଆମେ ଓଡ଼ିଶାରେ କି ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛୁ ଯେ ଯେଉଁମାନେ ଆଡ଼ମିଟ୍ ହେବେ ସେମାନେ ଯେମିତି ଇନଫେକ୍ଟ ନହେବେ, ଆମର ଯେଉଁ ଡକ୍ଟରମାନେ ଷ୍ଟାଫ୍ମାନେ କିପରି ଇନଫେକ୍ଟ ନହେବେ, ସେ ବିଷୟରେ ଅଧିକ ଆପଣଙ୍କୁ ବିବରଣୀ ଦେବା ପାଇଁ ମୁଁ ଆମର ଡାଇରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ପ୍ରଫେସର ଡକ୍ଟର CVK ମହାନ୍ତିକୁ ଅନୁରୋଧ କରୁଛି। ବନ୍ଧୁଗଣ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଆପଣଙ୍କୁ କୋଭିଡ଼ର ଆରେଞ୍ଜମେଣ୍ଟ ସମ୍ବନ୍ଧରେ ବହୁତ କଥା କହିଲେ। ମୁଁ ଏହି ପରିପ୍ରେକ୍ଷୀରେ ଆଉ କିଛି ସେଥିରେ ଆଡ଼୍ କରିବାକୁ ଯାଉଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଏଇ COVID-19 ଗୋଟାଏ ରୋଗ ଯିଏକି ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ସଂକ୍ରମିତ ହୋଇପାରେ, ଯେଉଁଥିରେ କ୍ଲୋଜ୍ କଣ୍ଟାକ୍ଟ ହେଉଛି ଆଉ ଡ୍ରପଲେଟ୍ ଇନଫେକ୍ସନ୍ ଅର୍ ସ୍ପ୍ରେଡ୍, ଏଇ ଦୁଇଟା ହେଉଛି ମେନ୍ ଜିନିଷ। ତେଣୁ ଅନ୍ୟ ଦେଶମାନଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ଅନୁଭୂତି ଥିଲା, ତାକୁ ନେଇକି ଆମେ ଡିସାଇଡ଼୍ କରିଛୁ ଯେ ଆମ ସରକାର ଡିସାଇଡ଼୍ କରିଛନ୍ତି ଯେ ଆମେ କୋଭିଡ଼ ପେସେଣ୍ଟଙ୍କ ପାଇଁକି ଆମେ ସେପାରେଟ୍ ଏଷ୍ଟାବ୍ଲିଶମେଣ୍ଟ ବା ହସ୍ପିଟାଲ କ୍ରିଏଟ୍ କରିବୁ। ତା'ର ମୂଳ ଉଦ୍ଦେଶ୍ୟ ହେଲା ଯେ ଏହି ରୋଗୀମାନଙ୍କୁ ଅନ୍ୟ ଜନସାଧାରଣଠାରୁ ଦୂରରେ ରଖିବୁ, ଆଇସୋଲେଟେଡ୍ କରିକି ସେମାନଙ୍କୁ ଚିକିତ୍ସା କରିବୁ। ତେଣୁ ସେମାନେ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଅବକାଶ ରହିବ ନାହିଁ। ତେଣୁ ଏଇ ଅବଜେକ୍ଟିଭ୍ ନେଇକି ଓଡ଼ିଶା ସରକାର କେତେ ଗୁଡ଼ିଏ ସ୍ୱତନ୍ତ୍ର ଭାବରେ COVID-19 ହସ୍ପିଟାଲ ବା ଓଡ଼ିଶା COVID-19 ହସ୍ପିଟାଲ ପ୍ରତିଷ୍ଠା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲ କଟକ ଆଉ କିମ୍ସ ହସ୍ପିଟାଲ ଭୁବନେଶ୍ୱର, ସମ୍ ହସ୍ପିଟାଲ, ସେମାନେ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇସାରିଲେଣି। ତା ଛଡ଼ା ଆହୁରି ଅନେକ
କୋଭିଡ଼ ହସ୍ପିଟାଲ ଆମେ ପ୍ରତିଷ୍ଠା କରିବା ନିମନ୍ତେ ଚେଷ୍ଟିତ ଅଛୁ, ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ। ତାହା ସହିତ କେବଳ ଯେ ମାନେ ସମାଜରେ ବର୍ତ୍ତମାନ କୋଭିଡ଼ ପେସେଣ୍ଟ ରହିବେ ଆଉ କେହି ରହିବେନି, ତେଣୁ ଅନ୍ୟମାନଙ୍କୁ ବି ସୁରକ୍ଷିତ ଭାବରେ ଚିକିତ୍ସା ଯୋଗାଇ ଦେବାଟା ବି ଆମର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ଏବଂ ସେଥିପାଇଁକି ଆମେ ବ୍ୟବସ୍ଥା କରୁଛୁ ଯେ ଯେମିତି ଏଇ COVID-19 ପେସେଣ୍ଟ ଯେଉଁମାନଙ୍କୁ ଆମେ ସସ୍ପେକ୍ଟ କରିବୁ ବା ଯେଉଁମାନେ କନଫର୍ମ ହେବେ ସେମାନେ ଏଇ କମନ୍ ଜେନେରାଲ ହସ୍ପିଟାଲ ଭିତରେ ଅନ୍ତତଃ ନ ରୁହନ୍ତୁ। କାରଣ ବିଭିନ୍ନ ହସ୍ପିଟାଲ ଦେଖାଯାଇ ଯେ ଏଇ ହେଲ୍ଥ କେୟାର ସେଟଅପ୍ରୁ ମ୍ୟାକ୍ସିମମ୍ ଇନଫେକ୍ସନ୍ ହେଇଛି ଇନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍। ଚାଇନାରେ ସେୟା ହେଲା, ଇଟାଲୀରେ ସେୟା ହେଲା, USA ସେୟା ହେଲା, ତେଣୁ ଆମେ ସେ ଅବସ୍ଥାକୁ ଆମନ୍ତ୍ରଣ କରିବା ପାଇଁକି ଚାହୁଁନୁ। ତେଣୁ ସେଇ ଯୋଗୁଁ ବର୍ତ୍ତମାନ ଆମର ଏଇ କୋଭିଡ଼ ହସ୍ପିଟାଲର ପରିକଳ୍ପନା ହୋଇଛି ଏବଂ ଆମେ ବି ବହୁତ ପରିମାଣରେ ଏଥିରେ ସକ୍ସେସ୍ ହୋଇସାରିଲୁଣୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ କିନ୍ତୁ ଆପଣମାନେ ମନେ ରଖନ୍ତୁ ଯେ ଯେକୌଣସି ପେସେଣ୍ଟ ଯେକୌଣସି ହସ୍ପିଟାଲକୁ ଯିବାରେ କୌଣସି ବାରଣ କରିହେବ ନାହିଁ, କିନ୍ତୁ ଯଦି ସେ ଯାଇ କୌଣସି ହସ୍ପିଟାଲରେ ପହଞ୍ଚେ ତାକୁ ତୁରନ୍ତ ଚିହ୍ନଟ କରିବା ଦରକାର। ଯଦି COVID-19 ସସ୍ପିସନ୍ ହୁଏ ବା ତା ପାଖରେ କୌଣସି କନଫର୍ମ ରିପୋର୍ଟ ଥାଏ, ଇମିଡ଼ିଏଟଲି ତାଙ୍କୁ ଆମେ ପୃଥକୀକରଣ କରିବୁ ବା ଅନ୍ୟମାନଙ୍କ ଠାରୁ ଆଇସୋଲେସନ୍ କରିଦେବୁ ଇନ୍ ଏ କୋଭିଡ଼ କର୍ଣ୍ଣର। ତେଣୁ ସବୁ ହସ୍ପିଟାଲକୁ ମାନେ ଗୋଟେ କୋଭିଡ଼ କର୍ଣ୍ଣର ବା ଇନଫ୍ଲୁଏଞ୍ଜା ଫ୍ଲୁ କର୍ଣ୍ଣର ପ୍ରତିଷ୍ଠା କରିବା ନିମନ୍ତେ ବାଧ୍ୟ। ସେଠି ସେମାନେ ସ୍କ୍ରିନିଂ ଫ୍ୟାସିଲିଟି ରଖିବେ, ଆଇସୋଲେସନ୍ ଫ୍ୟାସିଲିଟି ରଖିବେ, ଯେଉଁ ଏବଂ ସେଠାରେ ଟେଷ୍ଟ କରିବାର ଫ୍ୟାସିଲିଟି ରଖିବେ। ଯେଉଁମାନଙ୍କର ପଜିଟିଭ୍ ହେବ ତାକୁ ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠିତ କୋଭିଡ଼ ହସ୍ପିଟାଲକୁ ଆମେ ଆମ ବ୍ୟବସ୍ଥାରେ ତୁରନ୍ତ ସ୍ଥାନାନ୍ତର କରିବୁ, ଯେଉଁଠିକି ସମସ୍ତ ପ୍ରକାର ଚିକିତ୍ସାର ବ୍ୟବସ୍ଥା ହୋଇଛି। ଆପଣମାନେ ଜାଣିଥିବେ ଯେ ପ୍ରତି ଶହେରୁ ମାତ୍ର 15 ଜଣ ପାଖାପାଖି ରୋଗୀ ହସ୍ପିଟାଲାଇସନ୍ ଦରକାର କରନ୍ତି। ତେଣୁ ଯାହାର ଅତି ମିନିମାଲ ସିମ୍ପଟମ୍ ଅଛି ସେମାନେ ଯଦି କୋପରେଟିଭ୍ ଥିବେ, ସେମାନେ ତାଙ୍କୁ କାଉନ୍ସେଲିଂ ପରେ ସେମାନେ ଯଦି ରାଜି ହେବେ ତାଙ୍କୁ ଆମେ ବି ଘରେ କ୍ୱାରେଣ୍ଟାଇନ୍ ପାଇଁକି କହିପାରିବୁ। କିନ୍ତୁ ଗୋଟିଏ କଣ୍ଡିସନରେ ଯେ ଯଦି କୌଣସି ଅବସ୍ଥାରେ ତାଙ୍କର ରୋଗ ଲକ୍ଷଣ ବଢ଼େ ସେ ଆମକୁ ଇମିଡ଼ିଏଟଲି ଇନଫର୍ମ କରିବେ, ନହେଲେ ଯାହାର ଏସବୁ ବିଷୟରେ କିଛି ଅସୁବିଧା ଅଛି ତାକୁ ଆମେ ଆଇସୋଲେସନ୍ ୱାର୍ଡ଼ରେ ରଖିବୁ, ସେଇଟା ଗୋଟେ ବ୍ୟବସ୍ଥା। ଏବଂ ଯେଉଁମାନେ ସବୁ ହସ୍ପିଟାଲ ଗୁଡ଼ାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆଇସିୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ କୋଭିଡ଼ ହସ୍ପିଟାଲର ଷ୍ଟାଫ୍ମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି, ସେମାନଙ୍କ ସହିତ ଆମମାନେ ବହୁତ ଥର ଆଲୋଚନା କରିଛୁ, ତଥାପି ବି ଯେତେବେଳେ ଯେଉଁ ଗାଇଡ଼ଲାଇନ୍ ଆସିବ ସେମାନଙ୍କୁ ଆମେ ଫଲୋଅପ୍ କରିବାକୁ କହିଛୁ ଏବଂ ତାଙ୍କ ସହିତ ଆମେ ସବୁବେଳେ ଯୋଗାଯୋଗରେ ରହିଛୁ ଏବଂ ରହିବୁ। ଆମେ ଆଶା କରୁଛୁ ଏ ଅବସ୍ଥା ଆଉ ଅତି ନ ବଢ଼ୁ, ଆମର ଏ ପରିକଳ୍ପନାଟା ସଫଳ ହେଉ ଏବଂ କୋଭିଡ଼ ହସ୍ପିଟାଲରେ ରୁହନ୍ତୁ, ଜେନେରାଲ ହସ୍ପିଟାଲରେ ଅନ୍ୟ ରୋଗୀମାନଙ୍କର କୌଣସି ଚିକିତ୍ସାର କିଛି ଅସୁବିଧା ନ ହେଉ। ସେଥିପାଇଁକି ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ କିଛି ଲୋକଙ୍କର ଭୟ ଅଛି ଯେ ହସ୍ପିଟାଲକୁ କୋଭିଡ଼ ପେସେଣ୍ଟ ଆସୁଛନ୍ତି ଆମେ ଏସ୍ସି ମେଡ଼ିକାଲ କଲେଜକୁ ଯିବୁନି କି କ୍ୟାପିଟାଲ ହସ୍ପିଟାଲକୁ ଯିବୁନି, କିନ୍ତୁ ସେ ଅବସ୍ଥା ଆସିନି। ଏସ୍ସି ମେଡ଼ିକାଲ କଲେଜ ସବୁ ପ୍ରକାର ଚିକିତ୍ସା ଯୋଗୁଁ ସମସ୍ତଙ୍କୁ ଯୋଗାଉଛି, କ୍ୟାପିଟାଲ ହସ୍ପିଟାଲ ଯୋଗାଉଛି ଏବଂ ସରକାର ଓଡ଼ିଶାର ଅନ୍ୟାନ୍ୟ ହସ୍ପିଟାଲମାନେ ବି ଚିକିତ୍ସା ଯୋଗାଉଛନ୍ତି। ତେଣୁ ଜନସାଧାରଣଙ୍କର ସେଇଟା ବି ମାନେ ଜନସାଧାରଣ ସବୁମନ୍ତେ ଚିକିତ୍ସା ପାଇବା ପାଇଁ ହକଦାର ଏବଂ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଆମେ ଯେକୌଣସି ମନ୍ତେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବୁ। ଏବଂ ବର୍ତ୍ତମାନ ଅପରିସ୍ଥିତିରେ ଆମେ କୋଭିଡ଼ ପେସେଣ୍ଟମାନଙ୍କୁ ସେମାନଙ୍କ ଠାରୁ ଦୂରେଇ ରଖିବୁ, ତାଙ୍କୁ ଆଇସୋଲେଟ୍ କରିବୁ, ସେମାନଙ୍କୁ କମ୍ୟୁନିଟିକୁ ଛାଡ଼ିବୁନି, ତେଣୁ କମ୍ୟୁନିଟି ସ୍ପ୍ରେଡ଼ ହେବନି ହସ୍ପିଟାଲ ଭିତରେ ରୋଗୀ ମଧ୍ୟରେ ସେଇଟା ସଂକ୍ରମଣ ହେବନି। ଏଇ ଅବଜେକ୍ଟିଭ୍ ନେଇକି ଆମେ କୋଭିଡ଼ ହସ୍ପିଟାଲ ଗୁଡ଼ିକ କରିଛୁ। ଆଉ ମୁଁ ବି ଶେଷରେ ଆଉ ଥରେ ଜନସାଧାରଣଙ୍କୁ କହିବି ଯେ ସେମାନେ ସବୁ ଜେନେରାଲ ହସ୍ପିଟାଲ ଗୁଡ଼ାକୁ ତାଙ୍କର ଅସୁବିଧା ହେଲେ ଯାଆନ୍ତୁନି, କିନ୍ତୁ ଯଦି ସାମାନ୍ୟ ସିମ୍ପଟମ୍ ହେଉଛି, ସରକାର ଆପଣମାନେ ଜାଣିଛନ୍ତି ଯେ ଟେଲିମେଡ଼ିସିନ୍ ମାଧ୍ୟମରେ ଚିକିତ୍ସା ବ୍ୟବସ୍ଥା କରିଛନ୍ତି, ଆପଣ ଯଦି କୌଣସି ପରିସ୍ଥିତିରେ ହସ୍ପିଟାଲ ଯିବାକୁ ବାଧ୍ୟ ହୁଅନ୍ତି ସେତେବେଳେ ଏବଂ
ଆପଣଙ୍କର ଏଇ ଫ୍ଲୁ ଲାଇକ୍ ସିଣ୍ଡ୍ରୋମ୍ ଥାଏ, ସବୁଠୁ ଭଲ ହେବ ଯେ ଆପଣ ଆଗେ ହସ୍ପିଟାଲ ସହିତ ଯୋଗାଯୋଗ କରନ୍ତୁ ବା ଆପଣ ଯେଉଁ ଡାକ୍ତରଙ୍କ ପାଖକୁ ଯାଇପାରିବେ ତାଙ୍କର ଯୋଗାଯୋଗ କରନ୍ତୁ, ତାପରେ ଯାଆନ୍ତୁ, ସେମାନେ ବି ମାନସିକ ଭାବରେ ପ୍ରସ୍ତୁତ ଥିବେ ଆପଣଙ୍କୁ ସେବା ଯୋଗାଇ ଦେବାକୁ, ଇନ୍ ଏ ବେଟର୍ ୱେ, ବେଟର୍ ୱେ। ଆଉ ଜନସାଧାରଣ ବି ଯେତେବେଳେ ସମସ୍ତେ ଯେ ସବୁବେଳେ ଆସୁନାହାନ୍ତି, ଜନସାଧାରଣ ଯଦି ସହଯୋଗର ହାତ ବଢ଼େଇବେ, ଯଦି ସଚେତନ ହେବେ, ତେବେ ଆମେମାନେ ସମସ୍ତେ ମିଳିମିଶିକି ନିଶ୍ଚୟ କୋଭିଡ଼୍ଟାକୁ ମୁକାବିଲା କରିବାକୁ ସକ୍ଷମ ହେବା। ଏତିକି କହିକି ରଖୁଛି।